ଅବିବାହିତା ମହିଳାଙ୍କୁ ଛାଡ଼ି ତୃତୀୟ ମହିଳାଙ୍କ ପ୍ରେମରେ ସ୍ୱାମୀ, ପ୍ରଥମ ସ୍ତ୍ରୀ ଆଣିଲେ ଅଭିଯୋଗ। ତିହିଡି ବ୍ଲକ ନରେନ୍ଦ୍ରପୁର ଗ୍ରାମର ସତ୍ୟବ୍ରତ ସୁତାର ବାସୁଦେବପୁର ବ୍ଲକ ଅଣ୍ଡରେଇ ଗ୍ରାମରେ ଦେବଶ୍ରୀ ମହାରଣାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଦୁଇଙ୍କ ସଂସାର ବହୁତ ହସ ଖୁସିରେ ଚାଲୁଥିଲା, କିନ୍ତୁ କିଛି ବର୍ଷ ଗଲାପରେ ରସିକିଆ ସ୍ୱାମୀ ତାର ସ୍ତ୍ରୀର ମାଉସୀ ଝିଅକୁ ଭଲ ପାଇ ବିବାହ କରିଥିଲା, କିନ୍ତୁ ତାହା ବେଶୀ ଦିନ ତିଷ୍ଠି ପାରିନଥିଲା। ତାର ପଛ ସ୍ତ୍ରୀ କୋର୍ଟରେ ଛାଡ଼ପତ୍ର ଦେଇଥିଲେ। ଏଥିରେ ସତ୍ୟବ୍ରତ ଚାରି ମାସ ଝାରବଡ଼ା ଜେଲରେ ଥିଲେ। ଜେଲରୁ ବାହାରିବା ପରେ ବି ଛାଡ଼ିନଥିଲା ସତ୍ୟବ୍ରତଙ୍କର ପ୍ରେମ ନିଶା। ହେଲେ ଏଥର ତାଙ୍କ ପ୍ରେମ ଜାଲରେ ପଡ଼ିଥିଲେ ଚାନ୍ଦବାଲି କୃଷି ବିଭାଗରେ କାର୍ଯ୍ୟ କରୁଥିବା ଝୁନୁ ରାଣୀ ମଲ୍ଲିକ। ଦୁହେଁ ଦୁହିଁଙ୍କୁ ଭଲ ପାଇ ରହୁଥିଲେ ଖେରଙ୍ଗରେ ଏକ ଭଡ଼ା ଘରେ। ଏହି ଖବର ପାଇଥିଲେ ଦେବଶ୍ରୀ ସାଥିରେ ବାର ବର୍ଷର ପୁଅକୁ ଧରି ପହଞ୍ଚିଥିଲେ ଖେରଙ୍ଗରେ ରହୁଥିବା ସତ୍ୟବ୍ରତଙ୍କ ଭଡ଼ା ଘରେ। ସେଠି ସତ୍ୟବ୍ରତ ଓ ଝୁନୁ ରାଣୀ ଦେବଶ୍ରୀଙ୍କୁ ଗାଳି ଗୋଲଜ କରିବା ସହ ତାଙ୍କୁ ମାଡ଼ ମାରିଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ମୁଁ ଦେଖିଲି ମାସେ କି 15-20 ଦିନ ହେଇଛି, ପୁଣି ତାଙ୍କର ସେଇ ପ୍ରବୃତ୍ତି ଆରମ୍ଭ ହେଇଗଲା। ମୋତେ ମରା ଧରା କଲେ, ସେମିତି ଝିଅକୁ ଫୋନ୍ ଫାନ୍ ନୁଚି ନାଚିକି କଲେ। ଏବେ ମୁଁ ଶୁଣି ତ ପାଉଛି ଗୋଟେ ଚାନ୍ଦବାଲି ବ୍ଲକର ଝୁନୁରାଣୀ ମାଣିକ, ତା ନାଁ ମଲ୍ଲିକ, ମଲ୍ଲିକ ସିଏ ମାନେ କୃଷି ବିଭାଗର ଏଗ୍ରିକଲଚରର ଚାକିରି କରିଛି, ମାସକୁ 30,000 ରୋଜଗାର କରୁଛି। ମୋତେ କହୁଛି ମୁଁ ତାକୁ ମ୍ୟାରେଜ୍ କରିବି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ସେଥିପାଇଁ ମୁଁ ଗୋଟେ ଆଜି ତାଙ୍କ